ଖାଇଗଲେ ରୋଗୀଙ୍କ ଖାଦ୍ୟ। ପୁଣି ଥରେ ପଦରେ ପଡିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅପାରଗତା। ପ୍ରତି ସରକାରୀ ମେଡିକାଲରେ ରୋଗୀଙ୍କୁ ମାଗଣା ଖାଦ୍ୟ ଯୋଗାଇ ଦେବାର ନିୟମ ରହିଛି, ମାତ୍ର ସମ୍ବଲପୁରର ବିଭିନ୍ନ ମେଡିକାଲରେ ରୋଗୀଙ୍କୁ ମିଳୁନି ଖାଦ୍ୟ। ତେବେ ରୋଗୀଙ୍କ ଖାଦ୍ୟ ଖାଉଛି କିଏ? କରୋନା ମହାମାରୀ ପାଇଁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୋଭିଡ୍ ହସ୍ପିଟାଲରେ ପରିଣତ କରାଯାଇଛି, ତେଣୁ ଏଠାକୁ ଆସୁଥିବା ରୋଗୀଙ୍କୁ ସହରର ବିଭିନ୍ନ ପିଏଚ୍ସି ଓ ସିଏଚ୍ସିକୁ ପଠାଯାଉଛି। ସେହିପରି ପ୍ରସୂତିଙ୍କୁ ଜନାର୍ଦ୍ଦନ ପୂଜାରୀ ମାତୃ ମଙ୍ଗଳ କେନ୍ଦ୍ରକୁ ପଠାଯାଉଛି, କିନ୍ତୁ ଏଠାରେ ଦୁଇଓଳି ଖାଇବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ହସ୍ପିଟାଲ ମାନଙ୍କରେ ଖାଦ୍ୟ ରୋଗୀମାନଙ୍କୁ ଦିଆଯାଏ, ଏଇଟା ଗୋଟେ ଆଗରୁ ନିର୍ଦ୍ଦିଷ୍ଟ, ତ ମୁଁ ଜାଣିକି ବି ଆଶ୍ଚର୍ଯ୍ୟ ହେଲି। ଠିକ୍ ଅଛି, ସେମାନଙ୍କୁ କହିଲା ପରେ ସେମାନେ କହୁଛନ୍ତି ଯେ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟରକୁ ଯେତେବେଳେ କୋଭିଡ୍ ହସ୍ପିଟାଲ ଦିଆଗଲା ଏବଂ ସିଫ୍ଟିଂ କରିଦିଆଗଲା ମେଟର୍ନିଟି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଗଲା, ତାପରେ ସବୁ ତାଙ୍କର ଚ୍ୟାନାଲାଇଜ୍ ହେଇପାରୁନି, କିନ୍ତୁ ସେଇଟା ବହୁତ ଦୁର୍ଭାଗ୍ୟ ଜିନିଷ ବିଷୟ। ରୋଗୀଙ୍କ ପାଇଁ ଆସୁଥିବା ଖାଦ୍ୟ ଖାଉଛି କିଏ? ପ୍ରତିଦିନ ଶହ ଶହ ମିଲ୍ ପାଇଁ ଆସୁଥିବା ଅନୁଦାନ ଟଙ୍କା ଯାଉଛି କୁଆଡ଼େ? ମହାମାରୀ ସମୟରେ ରୋଗୀଙ୍କୁ ସବୁ ସୁବିଧା ସହାୟତା ଯୋଗାଇ ଦେବା ବଦଳରେ ଏଭଳି ହରିଲୁଟକୁ ନେଇ ସାଧାରଣରେ ଦେଖା ଦେଇଛି ଅସନ୍ତୋଷ। ହଁ, ମୋତେ ଖବର ମିଳିଲା ଯେ ହସ୍ପିଟାଲରେ ଖାଇବାକୁ ମିଳୁନି, ମାନେ ତାଙ୍କୁ ଖାଇବା ମିଳୁନି, ତ ସେ ଆମେ ଟାଉନ୍ ସାରା ଦେଉଛୁ, ତ ହସ୍ପିଟାଲରେ ଆଟଲିଷ୍ଟ ଯେଉଁମାନେ ପେସେଣ୍ଟ ଆଉ ଆଟେଣ୍ଡାଣ୍ଟ ମାନେ ଅଛନ୍ତି ତାଙ୍କୁ ଖାଦ୍ୟ ପ୍ରୋଭାଇଡ଼ କରିବା ପାଇଁ ଆମେ ନିଜେ ନିଜେ ଭାବିଲୁ ଯେ ନିହାତି ଦରକାର ସେମାନଙ୍କ ପାଇଁ, ସେବେଠୁ ଆମେ ଦେଇ ଚାଲିଛୁ ଆଉ। ଦଶ ପନ୍ଦର ଦିନ ହେଇଯିବ। ସକାଳେ 50ଟା, ସନ୍ଧ୍ୟାବେଳେ 50ଟା। ଲକଡାଉନ୍ ଟାଇମ୍ କିନ୍ତୁ ଆମେ କେନ୍ତା ବହୁତ ମୁସ୍କିଲରେ ପଡ଼ି ଯାଇଥିଲୁ, ସେନକା ଲକଡାଉନ୍ ଟାଇମ୍ କି ଯେନ୍କା ଆମକୁ ବି ସେନକା ଶୋଇବାରଟା ବି ଅସୁବିଧା ହେଇଯାଉଛେ, ଇନ ରାତି ବର୍ଷା ହେଇଗଲା ଆମକୁ ତ ହସ୍ପିଟାଲରେ ଶୋଇବାର ଜାଗା ନାଇଁନ, ସବୁ ସେନକା ଆମକୁ ରାସ୍ତା ଇନ ବସିକିରି ଆମେ ଟାଇମ୍ କଟେଇ ଦେଉଛୁ, ହେନ୍ତି ଶୋଇବାର ବି ବସବାର ବି ବହୁତ ଅସୁବିଧା ହେଇଯାଉଛେ ଏ ଜାଗାରେ। ଖାଇବାଟା ସନ୍ଧ୍ୟାବେଳେ ଇନ ଯେଉଁ ଟିଫିନ୍ ଟିଫିନା ମିଳୁଛି ଘିନିକିରି ଆଣିକିରି ଖାଇ ଦେଉଛୁ। ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ପ୍ରତିଦିନ ଦୂର ଦୂରାନ୍ତରୁ ରୋଗୀ ଏଠାକୁ ଆସୁଥିବା ବେଳେ ମେଡିକାଲରେ ସେମାନଙ୍କୁ ମିଳୁନି ଖାଦ୍ୟ। ଏପରି ପରିସ୍ଥିତିରେ ସ୍ଥାନୀୟ ଏକ ସ୍ୱେଚ୍ଛାସେବୀ ସଂଗଠନ ରୋଗୀଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି। ରୋଗୀଙ୍କୁ ଦୁଇଓଳି ଦିଆଯାଉଥିବା ଖାଦ୍ୟ ଏବେ ଖାଉଛୁ କିଏ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପରିବର୍ତ୍ତନ ହେଲା ହସ୍ପିଟାଲ, ହେଲେ ରୋଗୀଙ୍କୁ ଠିକ୍ ସମୟରେ ମିଳୁନି ଖାଦ୍ୟ। କେବଳ ଗୋଟିଏ ସ୍ୱେଚ୍ଛା ସଂଗଠନ ପକ୍ଷରୁ ରୋଗୀଙ୍କୁ ଦୁଇ ବେଳ ଖାଦ୍ୟ ଦେଉଛି, ହେଲେ ଏ ଖାଦ୍ୟ ଖାଉଛୁ କିଏ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ନା ଜିଲ୍ଲା ପ୍ରଶାସନ, ତାକୁ ନେଇ ବର୍ତ୍ତମାନ ସମୟରେ ଉଠିଛି ବଡ଼ ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂହଙ୍କ ସହ ମଳୟ ଭୋଇ, ଦୀର୍ଘ ଡଡ଼ିନ୍।